ମକିମ୍ଙ୍କୁ ଜେଲ୍ ଦଣ୍ଡାଦେଶ। ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଲେ ଭିଜିଲାନ୍ସ କୋର୍ଟ। କଟକ ସଦର ବିଧାୟକ ତଥା ବାରବାଟୀ ବିଧାୟକ ମେଟ୍ରୋ ବିଲ୍ଡର୍ସ ପରିଚାଳନା ନିର୍ଦ୍ଦେଶକ ମହମ୍ମଦ ମକିମ୍ଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ମକିମ୍ଙ୍କ ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ମଧ୍ୟ ଜେଲ୍ ଦଣ୍ଡ ମିଳିଥିବା ବେଳେ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପିୟୁଷ ମହାନ୍ତି ଏବଂ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ପ୍ରତ୍ୟେକଙ୍କୁ 50,000 ଲେଖାଏଁ ଜରିମାନା କରିଛନ୍ତି କୋର୍ଟ। ଜରିମାନା ଅନାଦେୟ ଅଧିକ 6 ମାସ ଜେଲ୍ରେ ରହିବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମକିମ୍ଙ୍କୁ ଜେଲ୍ ଦଣ୍ଡାଦେଶ ଘଟଣା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କଟକ ବାରବାଟୀ ବିଧାୟକ ମକିମ୍ଙ୍କ ପାଇଁ ବଢ଼ିଛି ଅଡୁଆ। ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମକିମ୍ଙ୍କ ସହିତ 4 ଜଣଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେପଟେ ରାଜନୀତି ଓ ବ୍ୟବସାୟ କଲେ ଏମିତି ଘଟଣା ଘଟେ ବୋଲି ମକିମ୍ ନିଜର ପ୍ରତିକ୍ରିୟାରେ କହିଛନ୍ତି, ତେଣୁ ନୂଆ କଥା କିଛି ନୁହେଁ। ମେଟ୍ରୋ ବିଲ୍ଡର ପକ୍ଷରୁ ଓଡ଼ିଶା ରୁରାଲ ହାଉସିଂ ଏବଂ ବିକାଶ ବୋର୍ଡରୁ 1.5 କୋଟି ଟଙ୍କା 1999 ଋଣ ନେଇଥିଲୁ। 23 ବର୍ଷ ପରେ କେସ୍ ହେଲା, ମୁଁ 1,26,00,000 ସୁଝି ସାରିଛି, ଏବେ ମୁଁ ବେଲ୍ ନେଇଛି। କାଲି ହାଇକୋର୍ଟରେ ରାୟ ବିରୁଦ୍ଧରେ ମୁଁ ପୁଣି ଅପିଲ୍ କରିବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମକିମ୍। ସେପଟେ ମକିମ୍ଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।